हेलो फ्रेंड्स जय जगन्नाथ। आज ଥିଲା ବୁଧବାର ଆଉ ଆଜି ମୋର ଟିକେ ଇଚ୍ଛା ହେଇଥିଲା ଚିକେନ୍ ପକୋଡ଼ା ଖାଇବା ପାଇଁ। ଆଉ ମାଆକୁ କହିଥିଲି ଚିକେନ୍ ଆଣିବା ପାଇଁ ଆଉ ତାର ସାମଗ୍ରୀ ବି ମାଆ ନେଇଯାଇଥିଲା। ଆପଣ ଦେଖିପାରୁଥିବେ ଚିକେନ୍ଟି ମୁଁ ଧୋଇ ଆଣି ରଖିଦେଇଥିଲି ଆଉ ତା ଦେହରେ କର୍ଣ୍ଣଫ୍ଲୋର୍ ପକାଇଦେଲି 1 ଚାମଚ। ତାପରେ ଗୋଟେ ଜିରା ପାଉଡ଼ର ପକାଇଦେଲି। ତାପରେ ଦେଖିପାରୁଥିବେ ଚିକେନ୍ ମସଲା ଗୋଟେ ସବୁ 2 ଟଙ୍କିଆ ମସଲା ଆଣିଥିଲେ। 2 ଟଙ୍କିଆ ମସଲା ସବୁ ମାଆ କହିଥିଲେ ଆଣିବା ପାଇଁ। ଚିକେନ୍ ମସଲା ଗୋଟେ ପକାଇଦେଲି। ତାପରେ ଗୋଟେ ଗରମ ମସଲା ଗୋଟେ ପ୍ୟାକେଟ୍ ପକାଇଦେଲି। ଗୋଟେ ଅଣ୍ଡା ମୁଁ ବାଡ଼େଇ ନ ପାରିବାରୁ ମାଇଁକି କହିଲି ଅଣ୍ଡାଟି ବାଡ଼େଇ ଦେଇଥିଲେ। ଦେଖିପାରୁଥିବେ ଗୋଟିଏ ଅଣ୍ଡା, ତାପରେ ଫାଳେ ଗୋଟେ ଲେମ୍ବୁ ଭଲ ଭାବରେ ଚିପୁଡ଼ି ନେଲି। ଆମେ ଏଠି 500 ଗ୍ରାମର ମାଂସ ନେଇଥିବାରୁ ସେଥିପାଇଁ ଗୋଟେ ଅଣ୍ଡା ପକାଇଲୁ। ଆପଣମାନେ ଚାହିଁବେ ଯଦି 1 kgର ଚିକେନ୍ରେ 2ଟି ଅଣ୍ଡା ବାଡ଼େଇ ପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଯଦି ବି ଚାହିଁବେ ବି 500 ଗ୍ରାମ ଚିକେନ୍ରେ ବି ଗୋଟେ ଅଣ୍ଡା ବାଡ଼େଇ ପାରିବେ। ତାପରେ ମୁଁ ବେସନଟି ପକାଇଦେଲି 1 ଚାମଚ। ତାପରେ ଭିନେଗାର ପକାଇଦେଲି କାରଣ ମାଂସଟି ଆମର ଯେତେବେଳେ କରିବା ତାର ଟାଣଟା ରହିବା ପାଇଁ। ତାପରେ ଅଦା ରସୁଣ ପେଷ୍ଟ ଆମେ କରିଥିଲୁ, ଅଦା ରସୁଣ ପେଷ୍ଟ ପକାଇଦେଲୁ। ସ୍ୱାଦ ଅନୁସାରେ ଲୁଣ ପକାଇଦେଲୁ। ତାପରେ ହଳଦୀ ପକାଇଦେଲୁ। ତାଠୁ ଲଙ୍କାଗୁଣ୍ଡ ପକାଇଦେଲୁ। ଆପଣ ଯେତିକି ଖାଇପାରିବେ ସେତିକି ପକାଇବେ। ତାପରେ ସୋରିଷ ତେଲ ଅଳ୍ପ କିଛି ପକାଇଦେଲୁ କାରଣ ମାଂସ ଯେମିତି ନ ଲାଗିଯିବା ପାଇଁ, ସେଥିପାଇଁ ଆମେ ପକାଇଦେଲୁ। ତାଠୁ ଜିରା ପକାଇଦେଲୁ। ଆପଣମାନେ ଜାଣିପାରିବେନି ସେଥିପାଇଁ ମୁଁ ବହୁତ ସ୍ପିଡ଼ରେ 2x ସ୍ପିଡ଼ରେ କରିଦେଲି କାରଣ ଗୋଳେଇବାଟା ବହୁତ ଟାଇମ୍ ଲାଗିବ ବୋଲି, ସେଥିପାଇଁ ମୁଁ ଅଧିକ ସ୍ପିଡ଼ରେ କରିଦେଲି। ତାଠୁ ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ତାଠୁ ଆପଣମାନେ ଦେଖିପାରୁଥିବେ ଚୁଲିଟା ବି ଲାଗିଯାଇଛି, ତେଲ ଗରମ ହେବାକୁ ଲାଗୁଅଛି। ଏଠି ଚିକେନ୍ଟି ବି ଆମର ଆସି ପହଞ୍ଚିଗଲେ ପ୍ୟାକେଟ୍ ଥୁଆ ହେଇଯାଇଛି। ତାଠୁ ତେଲ ଟିକେ ଗରମ ହେଲା। ତାଠୁ ମୁଁ ସେପଟେ ଯାଇକି ଏପଟେ କ୍ୟାମେରାଟି ରଖିଦେଇ ପ୍ରଥମ ଥର ପାଇଁ ପକେଇଲି। ପକୋଡ଼ାଟା ଦିଆହେଲା। ଦେଖିପାରୁଥିବେ କିଛି ଅର୍ଥରେ ହେଇ ଆସିଲାଣି ଚିକେନ୍ ପକୋଡ଼ା। ତାପରେ ଆମେ ତାକୁ କାଢ଼ିଦେଲା ମାଆ। ମୁଁ ଯେହେତୁ ପକଉଛି ମାଆ ତାର କାଢ଼ୁଛି। ତାଠୁ କାଢ଼ିଦେଲା ତାକୁ। ତାଠୁ ଆଉଥରେ ପକେଇଲି। ମୁଁ ଭିଡ଼ିଓଟି ଲଙ୍ଗ୍ ହେଇଯିବ ବୋଲି ସେଥିପାଇଁ ମୁଁ ସର୍ଟରେ କାଟିକି ରଖୁଛି, ପକଉଛି। ମୁଁ ଟିକେ ବାହାରୁ ପଳେଇ ଆସିବାରୁ ମାଆଟି ତାର କଲା, ମାଆ ତାର ନିଜେ ସବୁ କାମ କଲା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହୁଛି। ଜୟ ଜଗନ୍ନାଥ।